ଏଇ ଗୋଟେ ପାଣି କେତେ ଦିନ କ୍ୟାରମ ଖେଳିବା କେତେ ଦିନ କ୍ୟାରମ ଖେଳିବା ଆଉ ଭଲ ଲାଗୁନି। ସତ କଥା କହିଲୁ ଯେ ମାନେ ସବୁବେଳେ କ୍ୟାରମ ଟା ଖେଳି ଖେଳି ବହୁତ ବୋର ଲାଗିଲାଣି। ଚାଲ ଗୋଟେ କୁଆଡେ ପାର୍ଟି ପାର୍ଟି କରିବା ପାଇଁ ଯିବା। ଆଉ ଏମିତି କାମ ନୁହେଁ। ପାର୍ଟି ପାର୍ଟି କଣ ଯିବା ପିକନିକ ଚାଲ ପିକନିକ ଟୁର କର ପିକନିକ ଯିବା ଏଞ୍ଜୟ କରିବା ସବୁବେଳେ ଖାଲି ପାର୍ଟି। ବା ହଁ କହିଲୁ ଆଉ ମନକୁ ପାଇଛି ଯିବା ପାର୍ଟିଟା କରିବା। ହଁ ନା ପିକନିକ ଯିବା। ବା ଖାଲି ତ ସବୁବେଳେ ପାର୍ଟି କରିବା ରସ ହଉଛି ପାର୍ଟିରୁ। ପିକନିକ ଯିବା। ଭାଇ ତାହେଲେ ଯିବା କୋଉଠିକି ଆମେ? ଯିବା ଆଉ କଣ ଜଙ୍ଗଲ ଯୋଉଟା ଅଛି ଆମର ଖୋର୍ଦ୍ଧା ପାଖରେ ସେଇଠିକି ଯିବା ବଢିଆ ଜାଗା। ମୁଁ ଏଇଠି ପହରଦିନ ଯାଇଥିଲି। ନା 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 ମୁଁ ସେଠି ଯିବିନି ବହୁତ ଡେଞ୍ଜର ସେଠି ମୁଁ ଯିବିନି ଭୂତ ବାହାରକୁ ବୋଲି ଶୁଣିଛି। ଆରେ ଭାଇ ଡରୁଛୁ କଣ? ସେ ଜାଗାକୁ ଯିବା। ସେଇଠିକି ନାଇଁ ନା ସେଇଠିକି ଯିବା ଫାଇନାଲ କର ସେଇଠିକି ଯିବା। ସେଇଠିକି ଆମେ ଯିବା ସବୁ। ହଉ ଭାଇ ତମମାନଙ୍କ ଇଚ୍ଛା କିନ୍ତୁ ପରେ ଯାହା ମୋ ସହିତ ଦବନି। ହଉ ତାହେଲେ ଆଜି ରାତି 9ଟାକୁ ବାହାର ସବୁ। ହଁ ରାତି 9ଟାରେ ହଉଛି କାଲି ଭୋର 6ଟାରେ ବାହାର। ଟୋଟାଲି ଆଜି ରାତି 9ଟାରେ ବାହାର ବାଟରେ ହଲ୍ଟ କରିବା ତାପରେ କାଲି ସକାଳୁ ଯିବା ଜଙ୍ଗଲ। ଓକେ ଡନ୍। ଓକେ ଚାଲ। ଚାଲ ଜୟ ହିନ୍ଦ। ପବନରେ ପବନା ମାନେ ଏତେ ଲେଟ୍ କଣ? ସେ ଗାଧଉଥିଲି ଟାଇମ ଲାଗିବ ଗୋଟେ ଫିଟିଂ କରିବା। ଅଧଘଣ୍ଟା ଫୋନ କରା ହେଲା ଫୋନ କରାହେଲା। ପଟର ଯିବା ଚାଲ ଯିବା ଦରକାର ଫାଇନାଲ ରେଡି। ଆମେ ଏଠି ଗିଅଟା ବୁଲୁ ତ ଆରେ ଭାଇ ଜୋର ଶୀତ ରାତି ରହିବା କୋଉଠି? ଦେଖିଆ କୋଉଠି ଗୋଟେ ଟେଣ୍ଟ ଫେଣ୍ଟ ବାନ୍ଧିକି ରହିବା ଆଉ। କିଛି ତ ବନ୍ଦୋବସ୍ତ କୁଆଡେ କିଛି ହେଇନି କେହି କଣ କରୁଛୁ? ଆଜି ଯାହା ଆଜି ବସ କଣ ଗୋଟେ କରିବା ଦେଖିଆ ଆଜି ଦିନଟା ଆଜି ରାତିଟା ଏଇଠି କାଟିଦବା। ନା ଆମେ କହୁଥିଲୁ ବାଙ୍ଗାଲୋରରେ କାଟିବା। ମନା ଠିକ କହନା। କାଲି କଣ କରିବା କହିଲେ ଏଇ ଯୋଉ ପାଖରେ ଗୋଟେ ଜଙ୍ଗଲଟେ ଅଛି ଜଙ୍ଗଲରେ ଟେକିଂ କରିବା। ସେମାନେ ତାପରେ ଟିକେ ଆସିଛି। ଯାଇ ଆଇଛି ବୋଲି ତମ ବାଙ୍ଗାଲୋର ଯୋଉଠିକି ଠିକ ଅଛି କାଲି ଗୋଟେ କାମ କରିବି ଏଇଠି ମତେ ଜୋରସେ ଭୋକ ଲାଗିଲାଣି। ତୁମ ବ୍ୟାଗରେ କଣ ବିସ୍କୁଟ ଫିସ୍କୁଟ ଅଛି ଖାସ୍ ନାହିଁ। କିଛି ନାହିଁ ଖାଇବାକୁ ନାହିଁ। କାଲି ହେଲା ମୁଁ ଯାହା କହିଲି ପ୍ଲାନିଂ ସକାଳୁ ଉଠିଯିବ ସବୁ 6ଟା ବେଳକୁ ଫିସିଂ କରିବା ପାହାଡ ପାଖରେ ଅଛି ଫିସିଂ କରିବା ବଢିଆ ଡ୍ୟାମ ଟେ ଅଛି ଯାଇକି ଗାଧୋଇବା। ଆରେ ପବନ ତ କ୍ୟାମେରା ଆଣିଛୁ ନା? ହଁ ହଁ ବ୍ୟାଗରେ ଅଛି। ଆରେ ଛଅଟା ବେଳକୁ ଉଠେଇଥିବୁ ସଦା ଭିତରେ। ମତେ ଟିକେ ଉଠେଇଦବ ମୁଁ ନିଦ ଭାଙ୍ଗି। ଗୋଇଠା ମାରିକି ଉଠେଇ ହଇ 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 ସେ ଆଦି ପର୍ଯ୍ୟନ୍ତ କିଏ ବେ? ହଜି ଯାଇଛ ନା? ମୁଁ ବି 5 ବର୍ଷ ହେଲାଣି ହଜି ଯାଇଛି। ଆମେ କାହିଁ ହଜିବୁ ବେ? ଆମେ ପିକନିକ ବୁଲିବା ପାଇଁ ଆସିଛୁ। ଏଟା କିଏ ଏଟା? ଚାଲ ଏଟା ଏଟା 2020 ମସିହା ଆମକୁ ହଜିଯାଇଛି ବୋଲି ଭାବୁଛୁ? ମୋ ଗାଁରୁ ଆଇଛୁ। ଯା ଯା ଫେଣି ବୁଲି ବୁଲି ଏଇ ଜାଗାକୁ ନ ଆସିବ ମତେ କହିବ ଯା ମୁଁ ବି ତମ ନା କାହା କିଏ ପବନା ଭଳିଆ ହବ ନା ତୋ ଭାଇ କି ଇଏ ମୁଁ ଗୋଟେ ଅଳପ ଦେଇକି ପାଗଳ ଇଏ ଫୁଲ ପାଗଳ। ଯା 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 ଶଳା ପାଗଳ କହିଲା ହଜି ଯାଇଛି ଶଳା ଆମେ ବା ଆଇଛେ ପିକନିକ ହେଇଛି ହଜି ଆସିଛୁ ନା ସତ ହଜ ନା ଆଉ କଣ? ଆରେ ଆମ ବ୍ୟାଗ ଗୁରା କଣ ହେଲା? ଏବେ ହଁ ବେ ବ୍ୟାଗ
ଏବେ କାଲି ରାତିରେ ଆମେ ତ ସେଠି ଶୋଇଥିଲେ ନିଆଁ ଜାଳିକି ଆମେ ଆଇଲେ କେମିତି ଆସିବେ ସକାଳୁ ହବ ନା ସତ କହୁଥିଲା କି ରେ କୁଆଡେ ଆରେ ୟାଡେ ତ ବାଟ ବି ନାହିଁ ଚାଲି ଚାଲି ସିଆଡେ ବାଟ ଅଛି ସେପଟେ ଏପଟେ ଚଲ। ବହୁତ ବି ସତ କହିଥାଇ ପାରେ କହିଲା ମୁଁ 5 ବର୍ଷ ନା 8 ବର୍ଷ କହୁଥିଲା 5 ବର୍ଷ ହେଇଥିବ ବୋଧେ 5 ବର୍ଷ ସେ ଜଙ୍ଗଲ କାଟି କହିଲା ବାଟ ପାଉନି କାଉଟର ନା ଆରେ ଆସରେ ଜଲ୍ଦି ଆମେ ଆଇଛେ ତ ପିକନିକ ବୁଲିବା ପାଇଁ ଶଳା ପିକନିକ ଶଳା ଆସିଆ ଭୁଲ ହେଇଗଲା ଟୋଟାଲି ମନା କରୁଥିଲା ଭାଇ ମନା କରୁଥିଲା ନାଇଁ ଯିବାନି କାଇଁ ବେକାର ଆସିଲ ଏଠିକି କଣ ଇଏ ଗୋଟିଏ ଜାଗାରେ ବୁଲା ହଉଛି ଆମେ ତ ଯୁଆ ଗଲେ ସେଇଠି ଆସି ବାହାରିଲେ ଜଙ୍ଗଲରେ କଣ ଏମିତି ବାଘ ଅଛନ୍ତି ବେ ବାଘ ଜଙ୍ଗଲରେ ରହିବନି କଣ ମଣିଷ କୁକୁର ରହିବେ ଏଠି ଭାଇ ଭାଇ ମତେ ଭାଇ ଭାଇ ତ କହିଛି ତମକୁ ହଜି ଯାଇଛ ବୋଲି ମୋ କଥା ଶୁଣିବନି ମୁଁ ପାଗାଳା ଭାବୁଥିଲ ନା ମୁଁ ବି ତମ ଭଳିଆ ଆସିକି 5 ବର୍ଷ ହେଲାଣି ହଜି ଯାଇଛି ଜଙ୍ଗଲି ମଉସା ବାଘ ଦେଖିନି ଲେ ମୋ ବୋଉ ଭାଇ ଆମେ ଖାଲି ଜଙ୍ଗଲରୁ କାଟିଦେବା ଆଉ କିଛି ଦରକାର ନାହିଁ ମୁଁ ତମକୁ ମନା କରୁଛି କଥା ଶୁଣିଲନି ନାମ ନିଅ ଏବେ ଭୋଗ ମୁଁ ବି ତ ଏଇ 5 ବର୍ଷ ହେଲାଣି ଏଇ ଜଙ୍ଗଲରେ ବୁଲୁଛି କଣ ତାହେଲେ ଏଠୁ ଆଉ ବାହାରି ହବନି ହଁ କିଛି ଉପାୟ ନାହିଁ ଅଛି ମିଳିମିଶି ଯଦି ଗୋଟେ କାମ କରିବା ତାହେଲେ ହେଇପାରେ କୁହ ଭାଇ ବଇଛ କାହିଁକି ତାହେଲେ ଜଲ୍ଦି ଚାଲ କିଛି ଆଣିଛ ମତେ ଦିଅ କିଛି ବଞ୍ଚେଇଦେଲ ଭାଇ ବାଘ ପୁରା ପଛରେ ପଡ଼ିକି କାମୁଡ଼ି ଖାଇଦେବ ବ୍ୟସ୍ତ ହଅ ନା ଆଉ ଟିକେ ଘଷି ଦେ ମୁଁ ବଞ୍ଚେଇ ଭାଇ ଦଉଛି ଯଦି ରାତି ବ୍ୟସ୍ତ ସାରା ହଅ ନା ଘଷି ମତେ କେତେ ବଞ୍ଚେଇ ଚାଲ ଚାଲ ଆସ ସେଇଠି ରଖ ବସ ଦେଖିଲ ତ କେମିତି ସେ ରହିଲା 5 ବର୍ଷ ହେଲାଣି ସବୁ ଜାଣି ତମେ କିନ୍ତୁ ମତେ ବିଶ୍ୱାସ ବାଘ ତାକୁ କେମିତି ରଖିଦେଲ ତମେ କଣ ଟ୍ରାଫିକ ପୋଲିସ ଥିଲ ଶିଖିଛି ରେ ବାବା ମୁଁ ଶିଖିଛି ତୁ ବ୍ୟସ୍ତ ହଉନା ଯେତେ ଜୀବଜନ୍ତୁ ଆସିଲେ ତାହା ବି ରଖିବି ଆମେ ଖାଇବୁ କଣ ରହିବୁ କୋଉଠି ଚାଲ ମୁଁ 5 ବର୍ଷ ଚାଲ